ଭାଙ୍ଗିବ ଗ୍ରୀଷ୍ମ ପ୍ରଭାବ ସିଜିନ୍ ଆରମ୍ଭରୁ ଅସମ୍ଭାଳ ହେବ ତାତି ଉପାନ୍ତରୁ ଉପକୂଳ ସବୁଠି ଉପର ମୁହାଁ ହେବ ପାରଦ ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିବ ତାପମାତ୍ରା ଓଡ଼ିଶା ସମେତ ମହାରାଷ୍ଟ୍ର କେରଳ ତାମିଲନାଡୁ କର୍ଣ୍ଣାଟକରେ ସ୍ୱାଭାବିକ ଦିନଠାରୁ ଅଧିକ ଦିନ ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରଭାବ ଲାଗି ରହିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ସିଜନାଲ୍ ଫୋରକାଷ୍ଟରେ ମାର୍ଚ୍ଚ ଏପ୍ରିଲ ଏବଂ ମେ ପାଇଁ ଜାରି ହୋଇଥିବା ଆକଳନ ଅନୁସାରେ ଚଳିତ ବର୍ଷ ଏଲନିନୋ ପାଇଁ ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବ ମେ ମାସ ପର୍ଯ୍ୟନ୍ତ ଏଲନିନୋ ସକ୍ରିୟ ରହୁଥିବାରୁ ଗ୍ରୀଷ୍ମ ପ୍ରଭାବର ପ୍ରଭାବ ଅଧିକ ରହିବ ଏଥିପାଇଁ ଦେଶର ଅଧିକାଂଶ ରାଜ୍ୟକୁ ରେଡ୍ ଅରେଞ୍ଜ ମାର୍କ ଜାରି କରାଯାଇଥିବା ବେଳେ ଯେଉଁ ରାଜ୍ୟରେ କମ୍ ତାତି ରହିବ ସେ ରାଜ୍ୟକୁ ଗ୍ରୀନ୍ ଏବଂ ବ୍ଲୁ ମାର୍କରେ ମାର୍କିଂ କରାଯାଇଛି ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି ସତ୍ୟଜିତ ଆଇଏମ୍ଡି ଡିଜି ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ବର୍ଷ ଅଧିକ ଦିନ ଗ୍ରୀଷ୍ମ ପ୍ରଭାବ ରହିବ ସିଜିନ୍ ଆରମ୍ଭରୁ ଅସମ୍ଭାଳ ହେବ ତାତି କାହିଁକିନା ପୂର୍ବରୁ ମଧ୍ୟ ପରିଲକ୍ଷିତ ହୋଇଥିଲା ଯେତେବେଳେ ଆମେ ଫେବୃଆରୀ ଅଧାରୁ ଦେଖୁଥିଲେ କିଭଳି ଭାବରେ ତାତିର ପ୍ରଭାବ ରହିଥିଲା ତେଣୁ ଇଏ ଯେଉଁ ଗ୍ରୀଷ୍ମ ପ୍ରଭାବ ବିଶେଷ କରି ଓଡ଼ିଶାରେ କେତେଦିନ ପର୍ଯ୍ୟନ୍ତ ରହିବ ଏବଂ ଚଳିତ ବର୍ଷ ଏଭଳି ଗ୍ରୀଷ୍ମ ପ୍ରଭାବ ହେବାର କାରଣ କ'ଣ ଦେଖନ୍ତୁ ପ୍ରଥମ କଥା ହେଉଛି ଯେଉଁ କଥା ଆପଣ କହିଲେ ଯେ ଗ୍ରୀଷ୍ମର ପ୍ରଭାବ ଏଥର ଅଧିକ ଦିନ ରହିବ ଆମେ ସାଧାରଣ ଭାବରେ ଦେଖିଛୁ ଯେ ଜୁନ୍ ମାସ 14-15 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରଭାବ ହୁଏ ଏବଂ ତାପରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହୁଏ ମୌସୁମୀ ବାୟୁ ଆସେ ଏବଂ ତାପରେ ବର୍ଷା ହୋଇଥାଏ ଏଭଳି ଦେଖିବାକୁ ମିଳେ କିନ୍ତୁ ଏଥର ଚଳିତ ଥର ଯାହା କୁହାଯାଉଛି ଗ୍ରୀଷ୍ମ ପ୍ରଭାବ ଅଧିକ ରହିବ ଏବଂ ଅଧିକ ଦିନ ମଧ୍ୟ ରହିବ ଯାହା ଏଲ୍ନିନୋର ପ୍ରଭାବ ରହୁଛି ଯାହାର ପ୍ରଭାବର ସିଧାସଳଖ ଯଦି ଦେଖିବା ଓଡ଼ିଶାକୁ ଯେଉଁ ମାର୍କିଂ କରାଯାଇଛି ସେଥିରେ ଅରେଞ୍ଜ ଏବଂ ରେଡ୍ ୱାର୍ଣ୍ଣିଂ ଭିତରେ ମାର୍କିଂ କରାଯାଇଛି ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ସ୍ୱାଭାବିକର ଯେଉଁ ତାପମାତ୍ରା ସ୍ୱାଭାବିକଠୁ ଢେର ଅଧିକ ଏଥର ତାପମାତ୍ରା ରହିବ ଏବଂ ଆକୁ ନେଇକି ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ମଧ୍ୟ ତାପମାତ୍ରା ବୃଦ୍ଧି ପାଇଲାଣି ଯେଉଁ କଥା ଆପଣ କହୁଥିଲେ ଯେ ଫେବୃଆରୀ ମାସରେ ଆମେ ଦେଖିଥିଲୁ ସ୍ୱାଭାବିକଠୁ 4-5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଅଧିକ ରହୁଥିଲା ଏବଂ ଗତକାଲି ମଧ୍ୟ ଆପଣ ଦେଖିବେ ଯେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ପାଖାପାଖି ଛୁଇଁଛି ଏବଂ ଯାହା ଆକଳନ କରାଯାଉଛି ପରବର୍ତ୍ତୀ ସମୟରେ ମାର୍ଚ୍ଚ ମାସର ଯଦି ଆପଣ ଦ୍ୱିତୀୟ ତୃତୀୟ ସପ୍ତାହ ଆଡ଼କୁ ଦେଖିବେ ତାହେଲେ ମଧ୍ୟ ଇଏ ତାପମାତ୍ରା ବୃଦ୍ଧି ପାଇବ ଯଦି ବା ଆଗାମୀ 2 ଦିନ ପରେ ଯଦି ଆପଣ ଦେଖିବେ ଯେହେତୁ କିଛି ସ୍ଥାନରେ ବର୍ଷାର ଗୋଟେ ପ୍ରକାର ଆଶଙ୍କା କରାଯାଉଛି ବର୍ଷା ହୋଇପାରେ ତେଣୁକରି ସେ ତାପମାତ୍ରା କିଛି ମାତ୍ରାରେ ଉପକୂଳ ଓଡ଼ିଶା ଏବଂ ସାଧାରଣ ଉପକୂଳ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହିଛି ସେ ସ୍ଥାନରେ କିଛି ମାତ୍ରାରେ ତାପମାତ୍ରା କମିବ କିନ୍ତୁ ପରବର୍ତ୍ତୀ ସମୟରେ ତାପମାତ୍ରା ପୁଣି ଥରେ ବଢ଼ିବ ଏବଂ ସର୍ବାଧିକ ଯଦି ଆପଣ ଗ୍ରୀଷ୍ମର ପ୍ରଭାବ ଦେଖିବେ ମେ ମାସରେ ସର୍ବାଧିକ ଗ୍ରୀଷ୍ମର ପ୍ରଭାବ ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଯଦି ଦେଖିବା ଯେ ଗ୍ରୀଷ୍ମର ପ୍ରଭାବ ଅଧିକ ରହିବ ଏବଂ ତା ସହିତ ଗୁଳୁଗୁଳି ହ୍ୟୁମିଡିଟିର ଯେଉଁ ରୁହେ ଅଧିକ ରୁହେ ତାହା ମଧ୍ୟ ରହିବ ତେଣୁ ମୋଟାମୋଟି ଆମେ କହିବାକୁ ଗଲେ ଯଦି ଆପଣ ଦେଖିବା ଯେ ଚଳିତ ବର୍ଷ ଗ୍ରୀଷ୍ମର ପ୍ରଭାବ ଅଧିକ ରହିବ ସ୍ୱାଭାବିକଠୁ ନିଶ୍ଚିତ ଭାବରେ ତାପମାତ୍ରା ଅଧିକ ରହିବ ଏଭଳି ଆପଣ ଦେଖିବେ ଯେ ରାଜ୍ୟର କିଛି ସ୍ଥାନ ରହିପାରେ ଯେ ରେକର୍ଡ ଟେମ୍ପରେଚର ମଧ୍ୟ ପହଞ୍ଚିପାରେ ଏଭଳି ମଧ୍ୟ ସମ୍ଭାବନା ରହିଛି ଯଥେଷ୍ଟ ଭାବରେ ସମ୍ଭାବନା ରହିଛି ଏବଂ ଯାହା ମଧ୍ୟ ଆଇଏମ୍ଡିଜି ଗତକାଲି ମଧ୍ୟ କହିଛନ୍ତି ଯେ କାଟାଗୋରୀ କରାଯାଇଛି ଯେଉଁ କାଟାଗୋରୀ ଭିତରେ ଅରେଞ୍ଜ ଆଉ ରେଡ୍ ୱାର୍ଣ୍ଣିଂ ରହିଛି ସେଗୁଡ଼ିକ ଅଧିକ ଆଲର୍ଟ କରାଯାଇଛି ଏବଂ ସେଥିପାଇଁ ଅଧିକ ଗ୍ରୀଷ୍ମର ପ୍ରଭାବ ସେ ସ୍ଥାନଗୁଡ଼ିକ ରହୁଛି ଏବଂ ଓଡ଼ିଶା ଯଦି ଆପଣ ଦେଖିବେ ସେହି କାଟାଗୋରୀ ମଧ୍ୟରେ ଆସୁଛି ଏବଂ ରେଡ୍ ଅରେଞ୍ଜ ୱାର୍ଣ୍ଣିଂ କାଟାଗୋରୀ ମଧ୍ୟରେ ଓଡ଼ିଶାକୁ ମଧ୍ୟ ରଖାଯାଇଛି ତେଣୁ ଗ୍ରୀଷ୍ମର ପ୍ରଭାବ ଆଗାମୀ ଦିନରେ ଆହୁରି ବଢ଼ିବ ଏକଥା ଆମେ ଅନୁମାନ କରିପାରୁଛୁ ଏବଂ ଯାହା ପାଣିପାଗ ବିଜ୍ଞାନୀମାନଙ୍କର ମଧ୍ୟ ଆକଳନ ରହିଛି ଯେ ମାର୍ଚ୍ଚ ମାସର ଯଦି ଆପଣ ଦ୍ୱିତୀୟାର୍ଦ୍ଧରୁ ପରବର୍ତ୍ତୀ ସମୟରେ ଦେଖିବେ ତାପମାତ୍ରା ଧୀରେ ଧୀରେ ବଢ଼ିବ ଏବଂ ଏପ୍ରିଲ ମାସରେ ମଧ୍ୟ ସର୍ବାଧିକ ତାପମାତ୍ରା ରହିବ 40 ଡିଗ୍ରୀ ବା ତା ଉପରେ ମଧ୍ୟ ତାପମାତ୍ରା ଧରିବ ଏବଂ ମେ ମାସ ହିଁ ସବୁଠୁ କହିପାରିବା ଯେ ଅଧିକ କଲବଲ ହେବ ସାରା ରାଜ୍ୟ ଏବଂ ଅଧିକ ତାପମାତ୍ରା ପ୍ରଭାବ ରହିବ ଏବଂ ଯେହେତୁ ଇଏ ଅଧିକ ଦିନ ମଧ୍ୟ କୁହାଯାଉଛି ମଧ୍ୟ ଗ୍ରୀଷ୍ମର ପ୍ରଭାବ ରହିବ ଯାହା ମଧ୍ୟ ଏଭଳି ଆକଳନ କରାଯାଉଛି ହୁଏତ ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଗ୍ରୀଷ୍ମର ପ୍ରଭାବ ରହିପାରେ ଯଦି ବା ତାପରେ ଆକଳନ କରାଯାଉଛି ଯେ ମୌସୁମୀ ଏଥର ସ୍ୱାଭାବିକ ରହିବ ମୌସୁମୀ ବର୍ଷା ସ୍ୱାଭାବିକ ହେବ ଯେତିକି ପରିମାଣରେ ଆବଶ୍ୟକ ମୌସୁମୀ ବର୍ଷା ରହିଛି ସେତିକି ପରିମାଣରେ ମୌସୁମୀ ବର୍ଷା ହେବ ଏକଥା କୁହାଯାଉଛି କିନ୍ତୁ ମୌସୁମୀ ପ୍ରଭାବ ଯଦି ଦେଖିବା ଜୁନ୍ ମାସ ଶେଷ ଆଡ଼କୁ ହୁଏତ ଆସିପାରେ କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବରେ କଲବଲ କରିବ ତାତି ବିଲକୁଲ ତାତି କଲବଲ କରିବ ଚଳିତ ବର୍ଷ ଏଭଳି ଭାବରେ ଆକଳନ କରାଯାଇଛି ଏପ୍ରିଲ ଏବଂ ମେ ମାସରେ ସ୍ଥିତି ଏକ ପ୍ରକାର ଅସମ୍ଭାଳ ହେବ ବିଶେଷ କରି ଆମେ ଯଦି କହିବା ସତ୍ୟଜିତ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ତାତି ରହିବ ବୋଲି ଯାହା ସୂଚନା ରହୁଛି ଅନ୍ୟପଟେ ଏଲନିନୋର ପ୍ରଭାବ କଥା ଯଦି ଆମେ କହିବା ଗ୍ରୀଷ୍ମ ଶେଷରେ ଯେହେତୁ ଏଲନିନୋର ପ୍ରଭାବ କମିବ ମନସୁନ ଆରମ୍ଭରୁ ନ୍ୟୁଟ୍ରାଲ କଣ୍ଡିସନ ମଧ୍ୟ ଦେଖାଦେବ ତେଣୁ ଚଳିତ ମାସ ଯେଉଁଭଳି ଭାବରେ ଖରା ଗରମ ତାତି ଦେଖିବାକୁ ମିଳୁଛି ଆଗକୁ ମଧ୍ୟ ହିଟ୍ୱେଭ୍ କଣ୍ଡିସନ ଜାରି କରାଯିବ ଆଗକୁ ସ୍ଥିତି ଆହୁରି ଅସମ୍ଭାଳ ହେବ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ